उच्छेद बेले उत्तेजना भुवनेश्वर नयापल्ली मोजा 695 और 696 प्लट रु जबरदखल उच्छेद को नहीं आज उत्तेजना प्रकाश पाई एठारे सरकारी जमीरे जबरदखल कर दीर्घ वर्ष धरी माँ महिमा ढाबा थी बेले बीडीए पक्ष आज उच्छेदकारी दल पहुंची कलिंग स्टाडियम गेट नंबर 9 तथा 16 नंबर जातीय राजपथ संलग्न में यह जमीटी रही उच्छेद को विरोध करते स्थानीय लोके और ढाबा मालिक किसी लोक ढाबा भितर बस रही उच्छेद को विरोध कर दृष्टि रखी व्यापक पुलिस फोर्स मुतयन कर जो इविक्सन कथा आसते से मैंने जयकृष्ण बेहरा एने 1972 मसीह स्टाडियम जगह जाने गोटे केस कर सिविल सुट कर सिविल सुट्र अर्डर अच्छे कोर्ट का अर्डर अच्छी जो स्टाटस को मेन्टेन करने बोथ पार्टी विल मेन्टेन दि स्टाटस से अर्डर टी आम देख से अर्डर बल में आम म्यूनिसीपाटी और विडीए को कहलु बर्तमान स्टाटस को अच्छे आपड़ कोर्टे केस सरपुर जहाँ आक्शन आपड़े यही परिस्थित अच्छी से आम भांगीदेव ईओडब्ल्यू हाथरे चिटफंड संस्थार मुख्य सुदर्शन सेनापति को गिरफ कला ईओडब्ल्यू आकाश इंडिया मल्टीकम्प्लेक्स लिमिटेड नामक एक संस्था नाम में ठकई कर अभियोग 2011-2016 भितर साधारण लोकों ठार 3 कोटी टंका ठकई अभियोग कम दिन में अधिक सुधर प्रलोभन देखा संस्था ठकई कर पूर्व यह संस्थार एमडी चीफ एग्जीक्यूटिव ऑफिसर गिरफ होते कंधमाल जिला बालीगुड़ा पुलिस अबकारी विभाग पक्षर् जारी रही ऑपरेशन नीलजहर पुणि नष्ट 11 कोटी टंकार बेआईन गंजे गछ रेविंगिया पंचायतर सलाकिया एवं पड़ीगा अंचल 110 एकर जंगल जमीरे होता बेआईन गंजे चाष नष्ट पुलिस कंधमाल एसपी विनीत अग्रवाल निर्देश क्रमे यह ऑपरेशन टी जारी रही वर्तमान सुधा बालीगुड़ा थाना अंचल 685 एकर होता बेआईन गंजे चाष नष्ट जार आनुमानिक मूल्य प्राय 68 कोटी टंकारु ऊर्ध होबोली जणा पड़छे चलित वर्ष देशर 75तम स्वाधीनता दिवस पूर्ति होउछि राज्य रे एहाको पालन पई पंचानन कानूनगोको अध्यक्षतारे एक 10 जणिया कमिटी गठन होइछि अजय कुमार ज्ञानेन्द्र एक कमिटी संयोजक रहिछन्ति पंचायत और पौर निर्वाचन पूर्वरु प्रति वार्ड रे 5 जणिया सहायता कमिटी गठन हेबो सरकारी सुविधा पा नथिबा लोकंक पई एहा काम करिबो 2019 इस्ताहारे कांग्रेस देथिबा प्रतिश्रुति को लोकंक पाखकु पहुँचवा पाई चेष्टा चलो नवेम्बर 1 आरंभ होता सभ्य संग्रह अभियान 31 मार्च पर्यंत चलो राज्य प्रति बुथ को बही पठा जा 10 लक्ष नूतन सभ्य संग्रह टार्गेट रही कांग्रेस पक्ष सूचना दी जाए 40,000 ऊर्ध बुथ प्रति बुथ 2 खंड लेखा बही जाने 10 लक्ष ऊर्ध सभ्य संग्रह नूतन भाव जो माने पुराणा सभ्य अच्छा तांकर रिन्यूअल हेबो एवं एथिरे नूतन मध्य सभ्यभुक्त करा जीवो केवल सेतिकि नुहे आपण माने लक्ष्य करथिबे जे वर्तमान आमे कांग्रेस जेहेतु तार 75तम स्वाधीनता दिवस पालन करूछि कांग्रेस रो जो होछि मूल धर्म से होछि सेवा से सेवा जोगैबा पई समाज रे जो माने दरिद्र रु दरिद्रतम लोक अच्छा से मानकु विशेष भाव सेवा जोगाई आमे वर्तमान कार्यरत रहुचु 9 वर्ष बीतलानी हेले ए पर्यंत चाकरी नियमित हेलानी प्रतिश्रुति दे भूलीगले राज्य सरकार जहाँ को नहीं चिंतार 2012 ब्याच्र पाखापाखि 2000 कनिष्ठ शिक्षक दीर्घ 9 वर्ष धरी काम करवा स्थायी निजुक्ति दि जाएनी आगामी दिन में सरकार स्थायी निजुक्ति नदे 2 तारिख राजरास्ता को ओह्लैक चेतावनी देखते कनिष्ठ शिक्षक समस्ते सीटी बीडी सहित ओआरबी आक्ट रे पोस्टिंग 2011 नियम अनुसार पूर्व ओटीईटी बाध्यतामूलक नथिला यापर कॉन्ट्रैक्ट टीचर को पाई ओटीईटी बाध्यतामूलक करथिले देखु आज्ञा आम 2012 बेजे ओडिशा गवर्नमेंट आमको पोस्टिंग देले आमर जीओ रे ओटीईटी नाइ थई परवर्ती पर्यायर ओडिशा गवर्नमेंट आरटी एक्ट लागू कले आमको ओटीईटी मांडाटोरी कले आम ओटीईटी परीक्षा बर्तमान पर्यंत देउछु आज के 9 वर्ष होलान आम चाकरी कलुन 8,096 टंका मात्र पाऊँ हेले 9 वर्ष होलान चाकरी करूँ आउ 2013-14 ओडिशा गवर्नमेंट ओएसएसटीटी उच्छेद कॉन्ट्रैक्ट टीचर मानक लगी तार परवर्ती पर्याय 2016 मसीह 16,000 गणशिक्षक को कार्यदक्षता को देखिकी ओटीईटी मैटर गोटे कनसीडर जीओ करते से जीओ के नहीं पीआईएल होता
ପିଏଲ୍ ହେବା ଫଳରେ ଆମେ ମନ୍ତ୍ରୀଙ୍କୁ ଦେଖା କଲୁ, ବିଭାଗୀୟ କର୍ମଚାରୀଙ୍କ କହିବା ଅନୁସାରେ ପିଏଲ୍ ଉଠିଲେ ଆମେମାନେ ଉପକୃତ ହେବା କଥା। ବାକିରେ ବର୍ତ୍ତମାନ 4 ମାସ ହୋଇଗଲାଣି ସେ ପିଏଲ୍ ଉଠିବାର, ଜୁଲାଇ 13 ତାରିଖ ପିଏଲ୍ ଉଠିଲା, ହେଲେ ପିଏଲ୍ ଉଠିବାର 4 ମାସ ହୋଇଗଲାଣି ଆମର କୌଣସି ପ୍ରକାର। ଭଦ୍ରକ ବାସୁଦେବପୁର ତହସିଲ ସାମ୍ନାରେ ଧାରଣା ଓ ରାସ୍ତାରୋକ କଲେ କଂଗ୍ରେସ କର୍ମୀ। ବିଭିନ୍ନ ସମସ୍ୟାକୁ ନେଇ ବାସୁଦେବପୁର କଂଗ୍ରେସ ସଭାପତି ଭକ୍ତ ରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରିଥିଲା। ସହର ପରିକ୍ରମା କରିବା ପରେ ତହସିଲ ସମ୍ମୁଖରେ ଧାରଣାରେ ବସିଥିଲେ। ଜାମୁଝଡ଼ି ଧାମରା ରାସ୍ତା ନିର୍ମାଣ ସମୟରେ ପ୍ରଶାସନ ପକ୍ଷରୁ ବାଞ୍ଛନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତିକୁ ଅନ୍ୟ ସ୍ଥାନରେ ପୁନଃସ୍ଥାପନ କରାଯିବାର ପ୍ରତିଶ୍ରୁତି ଦିଆଯାଇଥିଲା, ହେଲେ ଆଜି ପର୍ଯ୍ୟନ୍ତ ପ୍ରତିମୂର୍ତ୍ତି ସ୍ଥାପନ କରାଗଲା ନାହିଁ। ତୁରନ୍ତ ପ୍ରତିମୂର୍ତ୍ତି ସ୍ଥାପନ ସହିତ ଦୀର୍ଘଦିନ ଧରି ବନ୍ଦ ରହିଥିବା ଜାମୁଝଡ଼ି ଧାମରା ରାସ୍ତାର ନିର୍ମାଣ ଶେଷ କରିବାକୁ ଦାବି କରିଥିଲେ ଓ ବିଭିନ୍ନ ଦାବି ନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରକୁ ପ୍ରଦାନ କରିଥିଲେ। ତୁରନ୍ତ ସମ୍ପୂର୍ଣ୍ଣ କରାଯାଉ ଏବଂ ବାଞ୍ଛାନିଧି ମହାନ୍ତିଙ୍କର ପ୍ରତିମୂର୍ତ୍ତିଟାକୁ ଯଥାଶୀଘ୍ର ସ୍ଥାପନ କରାଯାଉ। ଯେଉଁ ଯୋଗରେ ଉଚ୍ଛେଦ କରାଯାଇଛି, ପୂଜ୍ୟ ପୂଜାର ଯଥେଷ୍ଟ ସମ୍ମାନ ଦିଆଯାଉ। ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜିବା ପୂର୍ବରୁ ଆରମ୍ଭ ହୋଇଛି ଗୋଷ୍ଠୀ ସଂଘର୍ଷ। ଚାନ୍ଦବାଲି ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତରେ ଆରମ୍ଭ ହୋଇଛି ରାଜନୈତିକ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷରୁ ଦୁଇଜଣ ବ୍ୟକ୍ତି ଗୁରୁତର ହେବା ସହିତ କିଛି ଆତଉଛନ୍ତି, ସେଥିରୁ ଜଣକୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଚାନ୍ଦବାଲି ପୁଲିସ ମେଡିକାଲ ଏବଂ କାଣ୍ଡଗରଡ଼ି ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁଇ ଗୁରୁତର ହେଲେ ଉମେଶ ନାୟକ ଓ ପ୍ରତିପକ୍ଷ ସମାନାଥ ନାୟକ। ଗାଁରେ ଉତ୍ତେଜନା ଜାରି ରହିଥିବାରୁ ଥାନା ପକ୍ଷରୁ କାଣ୍ଡଗରଡ଼ିରେ ପୁଲିସ ଟିମ୍ ମୁତୟନ ହୋଇଛି। ଆମକୁ ସେଠି ଚୁପଚାପ କରାଇ ଦେବା ପାଇଁ ଗୋଟେ ସୁପର ଷଡ଼ଯନ୍ତ୍ର ଚାଲିଛି। ସେଠି ପୁରା ଗୋଷ୍ଠୀ ବିବାଦ କରି ଛାମୁଆ ଲୋକମାନେ ଗୋଷ୍ଠୀ ବିବାଦ କରି ସେଠି ଗୋଟେ ସୁପର କ୍ଲୁ ଖୋଜିଲେ ଯେ କି ଭାଇ ଭାଇ ଭିତରେ ଗୋଟେ ସର୍ଟ ସର୍କିଟ୍ ମିଳିଲେ ଆମେ ଆକୁ ଆଟାକ୍ କରିବୁ ଆଉ ବାଡ଼େଇବୁ। ଆଜି ଯେଉଁ ଘଟଣାଟେ ଘଟିଲା ଏକଦମ ଯୋଜନା ମୁତାବକ କରାଯାଇଛି। ସାଧାରଣ ଭାବରେ କଥା ହେଉଥିବା ସମୟରେ ଉମେଶ ନାୟକ ଯିଏ ଭାଇ ହିସାବ ହେବେ ତାଙ୍କୁ ହଠାତ୍ ମାଡ଼ ହେଲା ତାଙ୍କ ମୁଣ୍ଡ ଉପରେ। ଗାଁରେ ଚଢ଼ାଉ ବେଳେ ଅବକାରୀ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ବାଲେଶ୍ୱର ସୋରରେ ବିପୁଳ ପରିମାଣର ମଦ କାରବାର ହେଉଥିବା ଖବର ପାଇଥିଲା ବିଭାଗ। ଏହାପରେ ସୋର ଥାନା ଅଧୀନ ଦାଣ୍ଡ ପଳସା ଗ୍ରାମରେ ବାଲେଶ୍ୱର ଅବକାରୀ ବିଭାଗ ଏବଂ ସୋର ଅବକାରୀ ବିଭାଗର ମିଳିତ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ସମୟରେ ଗ୍ରାମବାସୀ ଅବକାରୀ କର୍ମଚାରୀଙ୍କୁ ଅଟକ ରଖିଥିଲେ। ତେବେ ସୋର ପୋଲିସ ଗାଁରେ ପହଞ୍ଚି ଅବକାରୀ କର୍ମଚାରୀଙ୍କୁ ମୁକୁଳାଇଛନ୍ତି। ଚଢ଼ାଉ ବେଳେ 25 ପେଟି ମଦ ଜବତ ହୋଇଛି। ଭିଜିଲାନ୍ସ ଜିଲ୍ଲାରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ITDA ସହକାରୀ ଯନ୍ତ୍ରୀ ସନ୍ତୋଷ କୁମାର ଦାସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାରିପଦା ସମେତ ଭୁବନେଶ୍ୱର ବାଲେଶ୍ୱର ଅଞ୍ଚଳର 11 ସ୍ଥାନରେ ରେଡ୍ ହୋଇଛି। ଚଢ଼ାଉରେ 10 ଜଣ DSP, 4 ଇନ୍ସପେକ୍ଟର ଏବଂ ଅନ୍ୟ 30 କର୍ମଚାରୀ ସାମିଲ ହୋଇଛନ୍ତି। ଭୁବନେଶ୍ୱର ଶୈଳଶ୍ରୀ ବିହାର ବିଜୟ ଏନକ୍ଲେଭ୍ରେ ଥିବା ଫ୍ଲାଟ୍, କଳିଙ୍ଗ ବିହାରରେ ଥିବା ଫ୍ଲାଟ୍ରେ ଚଢ଼ାଉ ହୋଇଛି। ବାଲେଶ୍ୱର ସହରର ବାଘ ବୃନ୍ଦାବନ ପ୍ଲଟ୍ ନମ୍ବର 169 ଉପରେ ହମଲା, ଚାରିମହଲା କୋଠାଘର ସହିତ ବାଲିଆପାଳ ବ୍ଲକ ବଧପାଳର ନିଜ ପୈତୃକ ଘରେ ଏହି ରେଡ୍ଟି ଚାଲିଛି। ତେବେ ସେହିପରି ବାଲେଶ୍ୱର ପିଟିନା ସ୍ଥିତ ତାଙ୍କର ଶ୍ୱଶୁର ଘର, ବାଲେଶ୍ୱର ସହରର LIC କଲୋନୀ ନିକଟରେ ଥିବା ତାଙ୍କ ଜ୍ୱାଇଁଙ୍କ ଭଡ଼ାଘର, ବାଲିଆପାଳ ଡୁଡୁପାଲରେ ଅବସ୍ଥିତ ଜ୍ୱାଇଁଙ୍କ ପୈତୃକ ଘରେ ରେଡ୍ ହେଉଛି। ଏହା ସହିତ ବାରିପଦା ଭଞ୍ଜପୁରରେ ତାଙ୍କ ପୈତୃକ ଘର ଏବଂ ବାରିପଦା ITDA କାର୍ଯ୍ୟାଳୟରେ ରେଡ୍ ଚାଲିଛି। ଯନ୍ତ୍ରୀ ସନ୍ତୋଷ ଦୀର୍ଘ 8 ବର୍ଷ ଧରି ବାରିପଦା କାର୍ଯ୍ୟାଳୟରେ ଚାକିରି କରୁଥିବା ସମୟରେ ଅନେକ ଦୁର୍ନୀତିରେ ସମ୍ପୃକ୍ତ ନେଇ ପୂର୍ବରୁ ମଧ୍ୟ ଖବର ପ୍ରକାଶିତ ହୋଇଥିଲା। ଠିକାଦାରଙ୍କ ଜାଲି ଦସ୍ତଖତକୁ ନେଇ ଅନେକ ସମୟରେ ଟଙ୍କା ଉଠାଉଥିବା ଠିକାଦାର ଅଭିଯୋଗ ଆଣିଥିଲେ। ଏହା ସହିତ ତାଙ୍କ ନାଁରେ GST ଠକେଇ ମାମଲାରେ ତଦନ୍ତ ଜାରି ରହିଛି। ତାଙ୍କ ନାଁରେ କମ୍ପ୍ଲେନ୍ ଥିଲା, ସର୍ଚ୍ଚ ୱାରେଣ୍ଟ ଆସିଛି, ସେଇ ଅନୁସାରେ ଆମେ ସର୍ଚ୍ଚ କରୁଛୁ ତାଙ୍କର। କେତେଟି ସ୍ଥାନରେ ତାଙ୍କର? 2-3 ଜାଗାରେ ହେଉଛି, ଆମେ ଯେତିକି ଜାଣିଛୁ ଆମ ଭାଗରେ ଏଇଟା ପଡ଼ିଛି, ଆମେ କରୁଛୁ ଏଇଟା। ଆଉ ତାଙ୍କର ନିଜ ଘର ବାଲେଶ୍ୱର ବି ହେଉଛି, ମିସେସ୍ ଯେଉଁଠି ରହୁଛନ୍ତି ସେଠି ବି ହେଉଛି। ପଦାରେ ପଡ଼ିଲା ବିଜେଡ଼ିର ଗୋଷ୍ଠୀ କନ୍ଦଳ। ବଲାଙ୍ଗୀରରେ ବଢ଼ୁଛି ସାଂସଦ ଓ ବିଧାୟକଙ୍କ ମଧ୍ୟରେ ଦୂରତା। ଗୋଟିଏ ସ୍ଥାନରେ ବିଜେଡ଼ିର 2 ସଭାକୁ ନେଇ ଚର୍ଚ୍ଚା। ପାଟନାଗଡ଼ ତେଣ୍ଡାପଦର ଗାଁରେ ହୋଇଥିବା ବନ୍ଧୁ ମିଳନରେ ସାଂସଦ କଳିକେଶ ନାରାୟଣ ସିଂ ଦୂର ହୋଇଥିଲେ, ସେପଟେ ବିଧାୟକ ସରୋଜ କୁମାର ମେହେର ଆଉ ଏକ ବନ୍ଧୁ ମିଳନ କରିଥିଲେ। ଗୋଟିଏ ପଟେ ଭାଷଣ, ସେପଟେ DJ ବାଜାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୂର୍ବତନ ସାଂସଦ କଳିକେଶ ନିଜର ବକ୍ତବ୍ୟ ମାଧ୍ୟମରେ ଏଭଳି କାର୍ଯ୍ୟକୁ ପରୋକ୍ଷରେ ସମାଲୋଚନା କରିଥିଲେ। ଅନ୍ୟପଟେ ଔପଚାରିକ ସଭା ହୋଇନଥିବା ବେଳେ ବିଧାୟକ ସରୋଜ କୁମାର ମେହେର ନିଜର ସମର୍ଥକଙ୍କ ଗହଣରେ ରହି ଆଲୋଚନା କରୁଥିବା ଦେଖିବାକୁ ମିଳିଥିଲା। ସେଟା ମୁଁ ତା ବିଷୟରେ କହିପାରିବିନି। ମୋର ତ ମୋର ସବୁ ମିଟିଂରେ ମୁଁ ସବୁକୁ କହିଛି, ସବୁ ବିଧାୟକମାନଙ୍କୁ କହିଛି, ସେମାନଙ୍କର ଓପନ୍ ଇନ୍ଭିଟେସନ୍ ଅଛି ମୋର ସବୁ ମିଟିଂରେ ଆସିବା ଲାଗି। କିନ୍ତୁ କ'ଣ ହେଇଛି ନ ହେଇଛି ଲୋକାଲ ପିଲାମାନେ ଜଣାଇ ପାରିବେନି, ତ ବିଧାୟକ ଜଣାଇ ପାରିବେ।
ଟାଙ୍ଗିରେ ବେଆଇନ କରତକଳ ଉପରେ ଚଢ଼ାଉ, କାଠ ସମେତ ମେସିନ୍ ଜବତ। ଜଙ୍ଗଲ ଭିତରେ କାରବାର ଚାଲିଥିବା ଖବର ଜାଣିବା ପରେ ଚଢ଼ାଉ କରିଥିଲା ଟାଙ୍ଗୀ ବନ ବିଭାଗ। ନରମାନବୀ ପଞ୍ଚାୟତ ଗୋଡ଼ିପଡ଼ା ଜଙ୍ଗଲରେ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ଜେନେରେଟର ସହିତ କାଠ ଜବତ ହୋଇଛି। ଖୁବ୍ ଶୀଘ୍ର ମିଲ୍ର ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟାଙ୍ଗୀ ବନ ବିଭାଗ ପକ୍ଷରୁ କୁହାଯାଇଛି। ଗତ ତିନି ଦିନ ତଳେ ମଧ୍ୟ ବନ ବିଭାଗ ପକ୍ଷରୁ ଏକ ମିଲ୍ ଉପରେ ଚଢ଼ାଉ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାରେ ଡିସେମ୍ବର 27ରୁ ଖୋଲିବ ଧାନ ଲ୍ୟାମ୍ପ ସେବୁ ମଣ୍ଡି। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ପିଡିଡିଆର୍ଡିଏ, ବାରିପଦା ଉପଜିଲ୍ଲାପାଳ, ଜିଲ୍ଲା ଡିଆର୍ସିସି ପ୍ରମୁଖ ଉପସ୍ଥିତ ରହିଥିଲେ। ଏ ବୈଠକରେ ଚଳିତ 2021-22 ବର୍ଷ ଖରିଫ ଚାଷ ପାଇଁ 14,26,470 କ୍ୱିଣ୍ଟାଲ ଧାନ କିଣାଯିବାର ଧାର୍ଯ୍ୟ ହୋଇଛି। 52 ଗୋଟି ଲ୍ୟାମ୍ପସ ଏବଂ 101 ଗୋଟି ମଣ୍ଡିରୁ ଡିସେମ୍ବର 27 ତାରିଖରୁ ଧାନ କିଣାଯିବା ପାଇଁ ନିଷ୍ପତ୍ତି ହୋଇଛି। ପାଞ୍ଚ ଦଫା ଦାବି ନେଇ ସମବାୟ କର୍ମଚାରୀଙ୍କ ଅନିର୍ଦ୍ଦିଷ୍ଟକାଳ ଧାରଣା। ରାୟଗଡ଼ା ଜିଲ୍ଲା ଗୁଣପୁର ସହକାରୀ ନିବନ୍ଧକ ସମବାୟ ସମିତି ସମୂହ କାର୍ଯ୍ୟାଳୟ ସମ୍ମୁଖରେ ଗୁଣପୁର ଉପଖଣ୍ଡର 8 ଗୋଟି ସମବାୟ ସମିତିର କର୍ମଚାରୀମାନେ ପାଞ୍ଚ ଦଫା ଦାବି ନେଇ ଧାରଣାରେ ବସି ରହିଛନ୍ତି। ପୂର୍ବରୁ ଗତ 8 ତାରିଖରୁ କଳା ପ୍ୟାଚ୍ ପରିଧାନ କାର୍ଯ୍ୟ ବନ୍ଦ କରି ପ୍ରତିବାଦ କରିଥିଲେ ମଧ୍ୟ ସରକାର ସେମାନଙ୍କ ଦାବି ଶୁଣିନଥିଲେ। ତେବେ ସେବେଠାରୁ ଆଜିଠାରୁ ସେମାନେ ଧାରଣାରେ ବସି ରହିଛନ୍ତି। ସପ୍ତମ ବେତନ ଲାଗୁ, କର୍ମଚାରୀଙ୍କ ସ୍ୱାସ୍ଥ୍ୟ ବୀମା, କର୍ମଚାରୀଙ୍କୁ ସରକାରୀ ମାନ୍ୟତା, ମୃତ୍ୟୁକାଳୀନ ଅର୍ଥ ସହାୟତା ପ୍ରମୁଖ ଦାବି କରାଯାଇଛି। ପାଞ୍ଚ ଗୋଟି ଦାବି ନେଇକି ଆମେ ଆଜି 14 ତାରିଖରୁ ଆମେ ଆନ୍ଦୋଳନରେ ଅଛୁ। ସରକାର ବର୍ତ୍ତମାନ ସୁଦ୍ଧା ଆମର ଗୁହାର ଶୁଣିନାହାନ୍ତି, ସେ ଯୋଗୁଁ ପୁଣି ଆମର ଆନ୍ଦୋଳନ ଚାଲିଛି। ସାର୍, ଆମ ଦାବି ଭିତରେ ରହିଲା, ସାର୍, ସପ୍ତମ ବେତନ ଆମର ଦାବି, ଲ୍ୟାମ୍ପ କର୍ମଚାରୀମାନଙ୍କୁ ସ୍ୱାସ୍ଥ୍ୟ ବୀମା ଆମର ଦାବି, ଲ୍ୟାମ୍ପ କର୍ମଚାରୀମାନଙ୍କର ସରକାର ମାନ୍ୟତା ଦେବା ଆମର ଦାବି, ଆମର ଯେଉଁ ଡିଓ ଭାଇମାନେ ରହିଲେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି, ମୃତ୍ୟୁକାଳୀନ ସହାୟତା ଆମର ଦାବି। ସାର୍, ଅଭୟାରଣ୍ୟରେ ଆସନ୍ତା 26 ତାରିଖରୁ ବାଘ ଗଣନା ଆରମ୍ଭ ହେବ। ଏଥିପାଇଁ କରଞ୍ଜିଆ ବନଖଣ୍ଡରେ ବନ କର୍ମଚାରୀଙ୍କୁ ତାଲିମ ଦିଆଯାଉଛି। ଶିମିଳିପାଳ ଅଭୟାରଣ୍ୟର ଡେପୁଟି ଡିରେକ୍ଟର ସାଇ କିରଣ ଡିଏନ୍ କରଞ୍ଜିଆ ବନଖଣ୍ଡରେ ସେଣ୍ଟ୍ରାଲ ନର୍ସରୀ ପରିସରରେ ସମସ୍ତ ବନ କର୍ମଚାରୀଙ୍କୁ ତାଲିମ ଦେଇଥିଲେ। କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟରେ ମଧ୍ୟ ଡିଜିଟାଲ ଆପ୍ ବ୍ୟବହାର ସମ୍ପର୍କିତ ତାଲିମ ପ୍ରଦାନ କରାଯାଇଛି। ସେହିପରି ବାଦେଉଳି ରିଜର୍ଭ ଜଙ୍ଗଲରେ ମଧ୍ୟ ବନ କର୍ମଚାରୀଙ୍କୁ ବିଭିନ୍ନ ଗ୍ରୁପ୍ ମାଧ୍ୟମରେ ତାଲିମ ଦିଆଯାଇଛି। ପ୍ରତି 4 ବର୍ଷରେ ବାଘ ଗଣନା ହୋଇଥାଏ। 26 ତାରିଖରୁ ବାଘ ଗଣନା ଆରମ୍ଭ ହୋଇ 7 ଦିନ ମଧ୍ୟରେ ଶେଷ ହେବାର ଯୋଜନା ରହିଛି। ଶୌଚାଳୟ ନିର୍ମାଣକୁ କେନ୍ଦ୍ର କରି ମହିଳାଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ଯାଜପୁରର ମଙ୍ଗଳପୁର ଥାନା ଗୋପାଳପୁର ମିର୍ଦ୍ଧା ଗ୍ରାମର ସାରଥୀ ସାହୁ ଏବଂ ଦୁର୍ଯ୍ୟୋଧନ ସାହୁଙ୍କ ମଧ୍ୟରେ ଜମିବାଡ଼ି ବିବାଦ ରହିଥିଲା, ଯାହାକୁ ପଞ୍ଚାୟତର ଭଦ୍ରଲୋକ ମାଧ୍ୟମରେ ସମାଧାନ କରାଯାଇ ସାରଥୀଙ୍କୁ ଶୌଚାଳୟ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲା। ସାରଥୀ ଶୌଚାଳୟ ପାଇଁ ଇଟା ବାଲି ଆଣିବା ଦେଖି ଦୁର୍ଯ୍ୟୋଧନ ସାହୁ ଏବଂ ତାଙ୍କ ଦୁଇ ପୁଅ ସାରଥୀଙ୍କ ପରିବାରକୁ ମରଣାନ୍ତକ ଆକ୍ରମଣ କରିଥିଲେ। ସାରଥୀ ଏନେଇ ମଙ୍ଗଳପୁର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ନ୍ୟାୟ ଭିକ୍ଷା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରର ରୁକ୍ମିଣୀ ବାରିକ ଜନ୍ମରୁ ଦିବ୍ୟାଙ୍ଗ, ଅର୍ଥାଭାବରୁ ହୋଇପାରୁନି ଚିକିତ୍ସା। ସାହି ପଡ଼ିଶା ଲୋକେ ଚାନ୍ଦା ଆଦାୟ କରି ରୁକ୍ମିଣୀଙ୍କୁ ଖାଇବାକୁ ଦେଉଥିବା ବେଳେ ଚିକିତ୍ସା ହୋଇପାରୁନାହିଁ। ପାଖରେ ଟଙ୍କା ନଥିବାରୁ ଟ୍ରିଟମେଣ୍ଟ କରାଇବା ଅସମ୍ଭବ ହୋଇପଡ଼ିଛି ତାଙ୍କ ପକ୍ଷରେ, ତେଣୁ ସହାୟତା ପାଇଁ ନିବେଦନ କରିଛନ୍ତି ରୁକ୍ମିଣୀ। ପଡ଼ିଛନ୍ ଆଉ 6 ମାସ ହେଲାନ, ବହୁତ ପଡ଼ି ରହିଲେନ, ହସ୍ପିଟାଲ ପତ୍ରନୁ ସବୁନୁ ଦେଖି ଆନୁନ, ଆମେ ତାହାକୁ ଉଞ୍ଚେଇ ଟେଘେଇ କରି ତାହାକୁ ଖାନାପତର ଖୁଆଉଛୁଁ। କିଛି କିଛି ସରକାର ତରଫରୁ ଆମକୁ ସାହାଯ୍ୟ ମିଳାଯିବା ବୋଲି ଅନୁରୋଧ କରୁଛୁ ଆପଣଙ୍କୁ। ଦୀର୍ଘ 6 ମାସ ହେଲାନ ସେ ପୁରା ବେଡ଼୍ରେ ପଡ଼ି ରହିଲେନ, ତାଙ୍କର ପୁଅ ବୋହୂ ପୁରା ତାଙ୍କର ସେବା ଯତ୍ନ କରୁଛନ୍। ସେ ଆମେ ପଡ଼ୋଶୀ ହିସାବରେ ଆମକୁ ସାହାଯ୍ୟ ମାଗିଲାକେ, ଆମେ ଇ ପଡ଼ାରେ ଯେତିକି ଅଛୁଁ ସମସ୍ତେ ପଡ଼ାରୁ ଚାନ୍ଦା ଭେଦା କରିକିରି ମେଡ଼ିକାଲ ନେଇଥିଲୁ। ମେଡ଼ିକାଲର ଟ୍ରିଟମେଣ୍ଟ ଯେହେତୁ ଇମ୍ପ୍ରୁଭ୍ ନେଇ କିଛି କରିପାରିଲା, ତାଙ୍କର ଅର୍ଥର ଅଭାବ ଅଛେ, ସେମାନଙ୍କର ମାଧ୍ୟମରେ ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଯିବା, ହୁଏତ ସେ ମାଆକେ ବଞ୍ଚିଯିବା ବୋଲିକିରି ଆମର ଆଶା ଅଛି। ପ୍ରଥମ ବିବାହ ବିବାଦ ସମାଧାନ ନ ହେଉଣୁ ଦ୍ୱିତୀୟ ବିବାହକୁ କେନ୍ଦ୍ର କରି ଦେଖାଦେଇଛି ବିବାଦ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ସିଂହପୁର ଗ୍ରାମର ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଗ୍ରାମର ସମର କେଶରୀ ସାମଲ 2011 ଜଗତସିଂହପୁର ପ୍ରିୟତମା ବେହେରାଙ୍କୁ ବିବାହ କରିଥିଲେ। ବିବାହ ପରେ ପ୍ରିୟତମାଙ୍କୁ ଅଧିକ ଯୌତୁକ ଆଣିବା ପାଇଁ ଶାଶୁଘର ଲୋକେ ଚାପ ପକାଇଥିଲେ। ପରେ ନିର୍ଯାତନା ସହି ନପାରି ପ୍ରିୟତମା ପୁଅକୁ ନେଇ ବାପ ଘରକୁ ଚାଲିଯାଇଥିଲେ। ଏନେଇ ସମାଧାନ ନ ହେବାରୁ ସେ ଆଇନ ଆଶ୍ରୟ ନେଇଥିଲେ। ମାମଲା ଏବେ କୋର୍ଟରେ ବିଚାରାଧୀନ ଥିବାବେଳେ ସ୍ୱାମୀ ସମର କେଶରୀ ଦ୍ୱିତୀୟ ବିବାହ କରିଛନ୍ତି। ତେଣୁ ପ୍ରିୟତମା ସମାଜସେବୀ ମହିଳା ସଂଗଠନ ସଦସ୍ୟମାନଙ୍କ ସହିତ ସିଂହପୁର ଗ୍ରାମରେ ତାଙ୍କ ଘରେ ପହଞ୍ଚିଥିଲେ। ଏହାକୁ ନେଇ ପ୍ରିୟତମା ଏବଂ ତାଙ୍କ ଶାଶୁଘର ଲୋକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ସ୍ଥାନୀୟ ଥାନାର ହସ୍ତକ୍ଷେପ କ୍ରମେ ଘଟଣାର ଆପୋଷ ସମାଧାନ ହୋଇଥିବା ଜଣାପଡ଼ିଛି।
ସେ ଝିଅଟି ଏଇ ସିଙ୍ଗିପୁରରେ ବିବାହ କରିଥିଲା। 3 ବର୍ଷ ସେ ଶାଶୁଘରେ ରହିଛି। ତାର ଗୋଟେ ପୁଅ ବି ଜନ୍ମ ହୋଇଛି। ସେ ତାକୁ ଏଠି ଡାଉରୀ ଟର୍ଚର୍ ହେଲା ପରେ ସେ ଯାଇକି ତାର ବାପ ଘରେ ରହିଥିଲା। ତାକୁ ଦିନେ ରାତିରେ ମାନେ ମାରିବା ପାଇଁ ଯେତେବେଳେ ଷଡ଼ଯନ୍ତ୍ର କରୁଥିଲେ ସେ ଜାଣିପାରିଲା। ତାପରେ ସେ ପଳାଇଥିଲା ତାର ଜୀବନ ନେଇକିରି, ତାର ପୁଅକୁ ନେଇକି ଯାଇକିରି ବାପ ଘରେ ରହିଥିଲା। ବାପ ଘରେ ରହିଲା ପରେ ଯେତେବେଳେ ସେ ଥାନାରେ ଜଣେଇଲା ପରେ କୋର୍ଟରେ ବି କେସ୍ ହୋଇଥିଲା। ସେ କେସ୍ ଏବେ ବି ଚାଲିଛି। କେସ୍ରେ କୋର୍ଟରେ ତାର କାଉନସିଲିଂ ହୋଇଥିଲା। ସେତେବେଳେ ସମସ୍ତେ ବସିକିରି କଥା ହୋଇଥିଲା ଯେ ଏମାନେ ଯିବେ ଶାଶୁଘର ଲୋକ 30 ଜଣ, ମାନେ ସେମିତି ସେ ଛାଡ଼ିବେନି, କାରଣ ଭୟ ରହିଛି ଝିଅ ପାଇଁ। ତେଣୁ ସମୟ ଅଛି ବୁଲେଟିନ୍ କରି ରଖିବା। ନମସ୍କାର।